ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆସନ୍ତୁ ଆଜି ଆମ୍ଭେମାନେ ଏବ୍ରି ପୁସ୍ତକ ଅଧ୍ୟାୟ ଆଠରୁ ବାଇବେଲ କୁଇଜ୍ ଶିଖିବା। ନମ୍ବର ୱାନ୍, ଆମ୍ଭମାନଙ୍କର ମହାଯାଜକ କେଉଁଠାରେ ଉପବିଷ୍ଟ ହୋଇଛନ୍ତି? ଉତ୍ତର, ସ୍ୱର୍ଗରେ ମହାମହିମଙ୍କ ଦକ୍ଷିଣ ପାର୍ଶ୍ୱରେ। ଆଠ ପର୍ବ ଏକ ପଦ। ନମ୍ବର ଟୁ, ଆମ୍ଭମାନଙ୍କ ମହାଯାଜକ କେଉଁ ତମ୍ବୁର ସେବକ ଅଟନ୍ତି? ଉତ୍ତର, ପ୍ରଭୁଙ୍କ ଦ୍ୱାରା ସ୍ଥାପିତ ହୋଇଥିବା ତମ୍ବୁର ସେବକ ଅଟନ୍ତି। ଆଠ ପର୍ବ ଦୁଇ ପଦ। ନମ୍ବର ଥ୍ରୀ, ପ୍ରତ୍ୟେକ ମହାଯାଜକ କ'ଣ ପାଇଁ ନିଯୁକ୍ତି ହୁଅନ୍ତି? ଉତ୍ତର, ଦାନ ଓ ଅବଳି ଉଭୟ ଉତ୍ସର୍ଗ କରିବା ନିମନ୍ତେ। ଆଠ ପର୍ବ ତିନି ପଦ। ନମ୍ବର ଫୋର୍, ପଦ ଛଅରେ ତିନୋଟି ମହତ୍ତ୍ୱପୂର୍ଣ୍ଣ ବିଷୟ ଅଛି, ସେଗୁଡ଼ିକ କ'ଣ କ'ଣ ଅଟେ? ଉତ୍ତର, ଏକ, ଉତ୍କୃଷ୍ଟତର ପ୍ରତିଜ୍ଞା ଗୁଡ଼ିକ। ନମ୍ବର ଟୁ, ଶ୍ରେଷ୍ଠତର ନିୟମ। ନମ୍ବର ଥ୍ରୀ, ଉତ୍କୃଷ୍ଟତର ସେବକ ପଦ। ଆଠ ପର୍ବ ଛଅ ପଦ। ନମ୍ବର ଫାଇଭ, ପ୍ରଥମ ନିୟମ କ'ଣ ହୋଇଥିଲେ ଦ୍ୱିତୀୟ ନିୟମର କଥା ଉଠିନଥାନ୍ତା? ଉତ୍ତର, ଦଶାରୋହିତ। ଆଠ ପର୍ବ ସାତ ପଦ। ନମ୍ବର ସିକ୍ସ, ପ୍ରଭୁ କାହା ସହିତ ଗୋଟିଏ ନୂତନ ନିୟମ ସ୍ଥାପନ କରିବା ପାଇଁ କହିଥିଲେ? ଉତ୍ତର, ଇସ୍ରାଏଲ ବଂଶ ଓ ଜିହୁଦା ବଂଶ। ଆଠ ପର୍ବ ଆଠ ପଦ। ନମ୍ବର ସେଭେନ, ଈଶ୍ୱର କ'ଣ ପ୍ରତି ସଦୟ ହେବେ? ଉତ୍ତର, ଅଧର୍ମ ପ୍ରତି। ଆଠ ପର୍ବ ବାର ପଦ। ନମ୍ବର ଏଇଟ, ଈଶ୍ୱର କ'ଣ ସବୁ ଆଉ ସ୍ମରଣରେ ଆଣିବେ ନାହିଁ? ଉତ୍ତର, ପାପ ସବୁ। ଆଠ ପର୍ବ ବାର ପଦ। ନମ୍ବର ନାଇନ, ସେ ନୂତନ ନିୟମ ବୋଲି କହିବା ଦ୍ୱାରା ପ୍ରଥମ ନିୟମଟି କ'ଣ କରିଅଛନ୍ତି? ଉତ୍ତର, ପୁରାତନ କରିଅଛନ୍ତି। ଆଠ ପର୍ବ ତେର ପଦ। ନମ୍ବର ଟେନ୍ଥ, ଏଭ୍ରି ପୁସ୍ତକ ଅଧ୍ୟାୟ ଆଠରେ କେତୋଟି ପଦ ଅଛି? ଉତ୍ତର, ତେରଟି। ଆଠ ପର୍ବ ତେର ପଦ। ଆଜିର ଏହି ବାଇବେଲ କୁଇଜ୍ ଶିଖିବା ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।